ବେଲ ପୋଡ଼ି ଆଜି ଘର ଭାଙ୍ଗି ଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ଜାଣିବାକୁ ହେଲେ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ। ଖରାବେଳ ଟାଇମ୍, ଏଇ ଦିନ କିଏ ନ ଶୋଇବ କହିଲ? ସବୁ କାମ ଦାମ ସାରି ମୁଁ ଶୋଇଥିଲା ବେଳେ ହଠାତ୍ ବଡ଼ ଜୋରରେ ମୋତେ ଶବ୍ଦ ଶୁଭିଲା। ମୁଁ ଆସି ଦେଖିଲା ବେଳକୁ ଏକାବେଳକେ 3ଟା ବେଲ ଖସି ପଡ଼ିଛି। ତାକୁ ମୁଁ ତରବରକି ଗୋଟେଇ ନେଲି। ବେଲ ପଣା ପିଇବାକୁ ମୋତେ ଭାରି ଭଲ ଲାଗେ। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗେ କହିବ ତ? ଏଠି ମୁଁ ଦେଖିଲା ବେଳକୁ ସବୁ ସତ୍ୟାନାଶ ହୋଇଯାଇଛି। ମୋ ଝିଅ ଆସି କହିଲା, ବୋଉ ଆରପଟେ ଦେଖିଲୁ ଘର ଭାଙ୍ଗି ଯାଇଛି। ଆରେ ସତ କଥା ତ, ବେଲ ପଡ଼ିକି ଘର ଭାଙ୍ଗି ଯାଇଛି। ଉଦୁଉଦିଆ ଖରା ବେଳଟାରେ ମେଘ ଏମିତି କାଚିଲା ଯେମିତି ଚତୁର୍ମାସିଆ ଟାଇମ୍। ଏମିତି ମେଘ ଦେଖିକି ମୋର କାହିଁ ଭାରି ଇଚ୍ଛା ହେଲା କାଗଜ ଡଙ୍ଗା ବନେଇବାକୁ। ଭିଡ଼ିଓଟିକି ଏତେ ସମୟ ଦେଖିଲେଣି ଯେହେତୁ ନିଶ୍ଚୟ ଗୋଟେ ଲାଇକ୍ଟିଏ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଏଇଠି ଦେଖିଲେ 3ଟାଙ୍କ ହଂସ ନା ଏମିତି ଚଢ଼ୁଥାନ୍ତି ଯେମିତି ତାଙ୍କୁ ଜମା ବି ଶୀତ ଲାଗୁନି। ଏମାନଙ୍କୁ ଜମା ଶୀତ ଲାଗେନି ନା କ'ଣ? ସବୁବେଳେ ତ ପାଣିରେ ରୁହନ୍ତି। ସାଙ୍ଗମାନେ, ଏମିତି ଜନ୍ତୁ ଆପଣଙ୍କ ସହରରେ ଅଛନ୍ତି କି ଗାଁରେ ଅଛନ୍ତି କହିବେ ତ? ଏଠି ମୁଁ ଡଙ୍ଗା ବନାଉଥିଲି, କାରଣ ବର୍ଷା ଆସିଲେ ମୋତେ ଡଙ୍ଗା ବନେଇ ଭସେଇବାକୁ ଭାରି ଭଲ ଲାଗେ। ମୋ ଝିଅକୁ ଦେଲି, ସିଏ ଏଠି ଭସଉଥିଲା ବେଳେ ମେଘ ପାଣି ପଡ଼ି ତା ଡଙ୍ଗାଟି ବୁଡ଼ିଗଲା। ସିଏ ମୋତେ କାନ୍ଦିକି କହୁଛି, ମମି ମୋ ଡଙ୍ଗା ବୁଡ଼ିଗଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ